ନିକଟରେ ଆକ୍ଟ୍ରେସ୍ ନିକିତା ଦତ୍ତାଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଟୁ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟେଣ୍ଟରେ ଫାଇନାଲିଷ୍ଟ ଭାବେ ଜଣାଶୁଣା ନିକିତା ତାଙ୍କର ଷ୍ଟାଇଲ୍ ଓ ଗ୍ଲାମର ପାଇଁ ବଲିଉଡ୍ରେ ବେଶ୍ ଚର୍ଚ୍ଚିତ। ଏୟାରପୋର୍ଟରେ ସେ ଏକ ବ୍ଲୁ ଟପ୍ ଜ୍ୟାକେଟ୍ ବ୍ଲାକ୍ ଜିନ୍ସରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଫେମିନା ମିସ୍ ଇଣ୍ଡିଆ ପରେ ସେ 2014 ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଲେକର ହମ୍ ଦିୱାନେ ଦିଲ୍ରେ ବଲିଉଡ୍ ସପୋର୍ଟିଂ ରୋଲ୍ ଭାବେ ଡେବ୍ୟୁ କରିଥିଲେ। ଯାହା ତାଙ୍କୁ ଲାଇଫ୍ ଓକେର ଟେଲିଭିଜନ ଶୋ ଡ୍ରିମ୍ ଗର୍ଲରେ ଅଭିନୟ ପାଇଁ ସୁଯୋଗ ଆଣିଦେଇଥିଲା। ସେଥିରେ ତାଙ୍କ ଚରିତ୍ରର ନାମ ଥିଲା ଲକ୍ଷ୍ମୀ ମାଥୁର। ପରେ ସେ ସୋନି ଏଣ୍ଟରଟେନମେଣ୍ଟର ସିରିଜ୍ ଏକ ଦୁଜେ କେ ବାସ୍ତେରେ ନମିକ୍ ପଲ୍ ଅପୋଜିଟ୍ ନଜର ଆସିଥିଲେ। ପରେ ସେ ପଲ୍ଙ୍କ ସାଙ୍ଗେ ଯୋଡ଼ି ନମ୍ବର ୱାନ୍ ରୂପେ ବିବେଚିତ ହୋଇ ଲାୟନ୍ସ ଗୋଲ୍ଡ ଆୱାର୍ଡ ଜିତିଥିଲେ, ଯେଉଁଥିରେ ସେ ସୁମନ ତିୱାରୀ ଭୂମିକାରେ ଅଭିନୟ କରି ଲୋକପ୍ରିୟ ହୋଇପାରିଥିଲେ। ପରେ 2018 ରୋମାଣ୍ଟିକ୍ ଥ୍ରୀଲର ଟିଭି ଶୋ ହାସିଲରେ ଏକ ଓକିଲ ଚରିତ୍ରରେ ଦେଖିବାକୁ ମିଳିଥିଲା ଏବଂ ଏଥିରେ ତାଙ୍କ ଅଭିନୟକୁ ନେଇ ବେଷ୍ଟ ଆକ୍ଟ୍ରେସ୍ ଭାବେ ପୁଣି ଥରେ ଲାୟନ୍ସ ଗୋଲ୍ଡ ଆୱାର୍ଡ ଜିତିଥିଲେ। ପରେ ସେହି ବର୍ଷ ତାଙ୍କୁ ବାୟୋଗ୍ରାଫିକାଲ ଫିଲ୍ମ ଗୋଲ୍ଡ, ନେଟଫ୍ଲିକ୍ସର ଲଭ୍ ଷ୍ଟୋରିଜ୍, 2019 ସୁପର ଡୁପର ହିଟ୍ ଫିଲ୍ମ କବୀର ସିଂ, 2020 ମସ୍କା ଓ 2021 ଦ ବିଗ୍ ବୁଲ୍ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା। ନିକଟରେ ଏକ ସାକ୍ଷାତକାରରେ ସେ ଅଭିଷେକ ବଚ୍ଚନଙ୍କ ସହ ଅଭିନୟ କରିବା ନେଇ ନର୍ଭସ୍ ଥିବା କହିଥିଲେ, କିନ୍ତୁ ପରେ ଅଭିଷେକ ତାଙ୍କୁ ସପୋର୍ଟ କରିଥିଲେ ବୋଲି କହିଥିଲେ। ଆଗାମୀ ଦିନରେ ତାଙ୍କର ରକେଟ୍ ଗ୍ୟାଙ୍ଗ ନାମକ ଏକ ଫିଲ୍ମ ଆସିବାକୁ ଯାଉଛି, ତେବେ ସେଥିରେ ସେ ନିଜ ଫ୍ୟାନ୍ମାନଙ୍କୁ କ'ଣ ଉପହାର ଦେବେ ତାକୁ ଦେଖିବା ବାକି।